ମଶାଣି ଫୁଲ। ଆଜି ଠିକ୍ ମନେ ପଡ଼େ, ସେ ବର୍ଷ ଥାଏ 2018। ମୁଁ ପ୍ରଥମ କରି ଯାଇଥାଏ ଉତ୍କଣ୍ଠା ସହ ଗୋଟେ ଫୁଲ ବଗିଚାକୁ। ସେଠି ଦେଖେ ତ ବଗିଚାରେ ଭ୍ରମଣ କରୁଥିବା ଲୋକମାନେ ଲୁଚି ଛପି ସୁନ୍ଦର ସୁନ୍ଦର ଫୁଲ ତୋଳୁଥାନ୍ତି। ସେମାନଙ୍କର ଏମିତି କାମ ଦେଖି ମୋ ମନରେ ଫୁଲ ତୋଳିବାର ଇଚ୍ଛା ଅସୁମାରି ପଡ଼ିଗଲା। ହେଲେ ମନ ବି ଭାଙ୍ଗି ଯାଉଥାଏ। ପୁଣି ଘରର ସଂସ୍କାର ଯେ ଚୋରି କରିବା ମହାପାପ, ଏକଥା ବେଳେବେଳେ ମନକୁ ଆନ୍ଦୋଳିତ କରିଥାଏ। ସେ ଯାହା ହେଉ, କ'ଣ ପାଇଁ କେଜାଣେ ଫୁଲଟି ତୋଳିବାର ନିଶାଟା ଭାରି ଭିଡ଼ି ଧରୁଥାଏ। ଏପଟ ସେପଟ ଦେଖେ ତ ଚାରି ପାଞ୍ଚ ଜଣ ଜଗୁଆଳି ପ୍ରତିଦିନ ତଦାରଖ କରିବା ପାଇଁ ଉପସ୍ଥିତ ଥାନ୍ତି। ସେମାନଙ୍କୁ ଦେଖି ଡର ଲାଗୁଥାଏ, କାଳେ ତାଙ୍କ ନଜରରେ ପଡ଼ିଯିବି, କାଳେ ସେମାନେ ଦେଖିଲେ ମୋତେ ଲୋକହସା କରିଦେବେ। ମୋ ମନକୁ ଏମିତି କେତେ କ'ଣ ପାପ ଛୁଉଁଥାଏ। ପୁଣି ଦେଖେ ଯେତେବେଳେ ପ୍ରତିଦିନ ଅନେକ ଲୋକ ଫୁଲ ତୋଳୁଛନ୍ତି ଜଗୁଆଳି ବେଳରେ, ମୁଁ କାହିଁକି ଗୋଟେ ଫୁଲ ତୋଳି ପାରିବିନି? ଏମିତି ଭାବ ଭାବ ବର୍ଷେ ବିତି ଯାଇଥାଏ। ବିତି ଯାଇଥିବା ବର୍ଷେ ମଧ୍ୟରେ ମୁଁ ଗୋଟିଏ ଫୁଲକୁ ଦେଖିଥିଲି, ସବୁବେଳେ ତା କଥା ଭାବୁଥିଲି। ଏମିତିକି ଶୟନେ, ସପନେ, ଜାଗରଣେ ସେ ଫୁଲଟି ମୋ ନଜରକୁ ଆସୁଥାଏ। ତୋଳିବା ପାଇଁ ସାହସର ସହ ଅଣ୍ଟା ଭିଡ଼ିଲି ଏବଂ ତୋଳିଲି। ଫୁଲଟି ତୋଳିବାରୁ ମୋର ଆନନ୍ଦ କହିଲେ ନ ସରେ। କାରଣ ଯେଉଁ ଫୁଲଟିକୁ ପ୍ରତିଦିନ ଦେଖୁଥିଲି, ସେ ଫୁଲକୁ ଆଗରୁ ତୋଳି ନାହାନ୍ତି। ପୁଣି ସେ ଫୁଲର ଗୋଟେ ବିଶେଷ ମହତ୍ତ୍ୱ ଥିଲା ଯେ ଏକ ବର୍ଷ ମଧ୍ୟରେ ସେ କେବେ ମଉଳିନି, ଆଉ ଆଜି ସେ ଫୁଲ ମୋ ନିକଟରେ। ଏସବୁ ଭାବିବାରେ ବ୍ୟସ୍ତତା ହେତୁ ନିଦ ମାଉସୀ ସେଦିନ ଆସିବା ପାଇଁ କୁଣ୍ଠାବୋଧ କଲା। ଆଉ କେତେବେଳେ ସେଦିନ ନିଦ ମାଉସୀ ଆସିଗଲା ଯେ ମୁଁ ଜାଣିପାରିନଥିଲି। ପରଦିନ ସକାଳୁ ମୁଁ ଆଖି ମଳି ମଳି ଉଠି ଲାଗିଲା ଏମିତି ସୂର୍ଯ୍ୟଙ୍କ ସମେତ ସମଗ୍ର ଜଗତ ମୋତେ ଖୁସିର ଅଭିବାଦନ ଜଣାଉଛନ୍ତି। ଓଃ, ସେ ଦିନର ଖୁସି କେବଳ ଖୁସି ନଥିଲା, ଥିଲା ମୋର ଜୀବନର ସବୁଠୁ ବଡ଼ ଖୁସିର ଦିନ। କ୍ରମଶଃ ଧୀରେ ଧୀରେ ସେ ଫୁଲକୁ ବହୁତ ଭଲ ପାଇଲି, ଯତ୍ନ କଲି, ଏମିତିକି ଅନ୍ୟମାନଙ୍କ ଠାରୁ ସୁରକ୍ଷା ଦେଲି। ସେ ଫୁଲକୁ ମୋ ଦୁନିଆ ଭାବି ନେଇଥିଲି। ବେଳେବେଳେ ମୁଁ ମନ୍ଦିରକୁ ନେଇ ଯାଉଥାଏ, ହେଲେ ପୂଜାରୀକୁ ସେ ଫୁଲକୁ ଦେଉନଥାଏ କିମ୍ବା ଭଗବାନଙ୍କୁ ଚଢ଼ାଉନଥାଏ। ସେ ଫୁଲକୁ ମୁଁ ପୁଣି ମୋ ସାଥିରେ ନେଇ ଆସେ। ମୁଁ ଟିକେଇ ପିଲା ପରି ଗୁଣୁଗୁଣୁ ହେଇ କୁହେ ଯେ ସେ ଫୁଲ ମୋର। ଫୁଲ ମୋର ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଘଡ଼ିଏ ତା ସହିତ ଟିକେ ଫୁସୁରୁ ଫୁସୁରୁ ହେଇ କଥା ନହେଲେ ମୁଁ ରହିପାରେନି। ଫୁଲର ମୋର ପ୍ରାୟ 2 ବର୍ଷ, ଅଢ଼େଇ ବର୍ଷ ହେଇଗଲା ସମ୍ପର୍କ। ସେ 2 ବର୍ଷ ଭିତରେ ଅନେକ ଅନେକ ମାଳି ମଧ୍ୟ ଆମର ଏ ସମ୍ପର୍କକୁ ଦେଖି ନପାରି ବହୁ କଟୁ କଥା କହୁଥାନ୍ତି। ହେଲେ ମୁଁ ସେଗୁଡ଼ାକୁ ଧ୍ୟାନ ଦେଉନଥାଏ, କାରଣ ମୁଁ ବି ଗୋଟେ ଛୋଟ ମାଳି ଥିଲି। ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରିବାକୁ ଯାଇ କୁହନ୍ତି ଯେ ଆରେ, ସେ ଫୁଲ ମନ୍ଦିରକୁ ଘରକୁ ଯାଏନି, ସେ ଫୁଲ ମଶାଣିକୁ ଯାଏ। ହେଲେ ମୁଁ ତାଙ୍କର ଏ କଟୁ କଥାରେ ରାଗି କହୁଥିଲି ଯେ ତୁମେ ତୁମ କାମ କର, ମୁଁ ବି ଗୋଟେ ଛୋଟ ମାଳି, ମୁଁ ଜାଣେ ଏ ଫୁଲକୁ କେମିତି ଯତ୍ନ କରିହେବ। ମୁଁ ସେମାନଙ୍କ କଥା ଶୁଣି ଡରିଯାଇ ଆଗ ଅପେକ୍ଷା ଫୁଲକୁ ଅଧିକ ଯତ୍ନ କଲି। ହେଲେ ଯେମିତି ଦିନ ଦ୍ୱିପ୍ରହରରେ କଳା ବାଦଲ ଆକାଶରେ ଘୋଟି ସମଗ୍ର ଜଗତକୁ ଅନ୍ଧକାର କରିଦିଏ, ସେମିତି ମୋ ଜୀବନରେ ଅନ୍ଧକାର ଛାଇଗଲା। ହଠାତ୍ ଦିନେ ମୁଁ କଲେଜ ପାଠପଢ଼ାରେ ବ୍ୟସ୍ତ ଥାଏ, ସେ ଫୁଲକୁ ଆଉ ଜଣେ ବଡ଼ ମାଳି ଚୋରାଇ ନେଲା। କାରଣ ସେ ଜାଣିଥିଲା ସେ ଫୁଲର ମହତ୍ତ୍ୱ ଥିଲା, କେବେ ମଉଳିନି, ଏବଂ ସେ ଜାଣିଥିଲା ସେ ଫୁଲର ସୁନ୍ଦରତା ଯେମିତି ବଜାରରେ ଅନେକ ତାର ଚାହିଦା ଅଛି। ସେଦିନଠାରୁ ଆଉ ମୁଁ ଫୁଲକୁ ପାଇଲିନି। ପରେ ମୁଁ ଶୁଣିଲି ଯେ ସେ ମାଳି ଫୁଲର କ'ଣ କେଜାଣି ଦେଖିଲା, ତାକୁ ଅଳିଆକୁ ଫୋପାଡ଼ିଦେଲା। ମୁଁ ଫୁଲର ଏମିତି ଦୁର୍ଦ୍ଦଶା ଦେଖି ଲୀଳାମୟଙ୍କ ନିକଟରେ ପ୍ରାର୍ଥନା କଲି, ବହୁତ କାନ୍ଦିଲି, ଅନେକ ଚେଷ୍ଟା କଲି, କାଳେ ମୋ ଫୁଲ ପୁଣି ମୋ ପାଖକୁ ଫେରିଆସିବ। ହେଲେ ମୁଁ ବିଫଳ ହେଲି। ଏମିତି ଦୁଃଖରେ ଦୁଃଖରେ ବିତିଯାଏ ଏକ ବର୍ଷ। ଆଉ କେଉଁ ଫୁଲକୁ ତୋଳିବାକୁ ଦୁଃସାହସ କଲେନି। ସୀତାଏ ହଠାତ୍ ମନେ ପଡ଼ିଲା ଯେ ସେ ବଗିଚାର ଜଗୁଆଳିଙ୍କ ନମ୍ବରଟା ମୋ ଫୋନରେ ସେଭ୍ ଥିଲା ବୋଧେ। ଫୋନ୍ଟାକୁ ତରତର ହୋଇ କଣ୍ଟାକ୍ଟ ଲିଷ୍ଟ ଖୋଜି ଖୋଜେ ତ ମୋତେ ତାଙ୍କ ନମ୍ବର ମିଳିଗଲା। ସେ ଜଗୁଆଳିଙ୍କୁ କଲ୍ ଲଗେଇଲି, ରିଙ୍ଗ ହେଲା। କାରଣ ମୋତେ ପଚାରିବାର ଥିଲା ପ୍ରକୃତରେ ସେ ଫୁଲର ବାସ୍ତବତା। ଜଗୁଆଳି ଜଣକ ଫୋନ୍ ଉଠାଇଲେ। ମୁଁ ମୋର ଫୁଲ ସହ ବିତିଥିବା ସବୁ ସମ୍ପର୍କ ବଖାଣିଲି। କିଛି କ୍ଷଣ ପରେ ମୋତେ ହସି ହସି କହିଲେ ଯେ ତୁମେ ବଗିଚାକୁ ଆସିବାର ପୂର୍ବଦିନ ଗୋଟେ କୁନି ପିଲା ସେ ଫୁଲକୁ ଖେଳୁଥିଲା, ସେଠାରେ ସେ ପକାଇ ଦେଇଥିଲା। ମୁଁ ସେ ଫୁଲକୁ ଉଠାଇ ସେ ଗଛରେ ଖୋସି ଦେଇଥିଲି। ତାହା ଥିଲା ପ୍ଲାଷ୍ଟିକ୍ ଫୁଲ। ତାହା ବଜାରରେ 10 ଟଙ୍କା, 15 ଟଙ୍କାରେ ମିଳେ, ଯାହା ତୁମେ ସେଦିନ ଦେଖିଥିଲ। ଆଉ ତୁମେ କ'ଣ ଭାବୁଛ ଯେ ସେ ଯାଦୁ ଫୁଲ? କ'ଣ ଯେ କହିବେ ତୁମକୁ। ସେ ଜଗୁଆଳି କଥା ଶୁଣି ମୁଁ କିଛି କ୍ଷଣ ସ୍ତବ୍ଧ ହୋଇଗଲି। କିଛି ଦିନ ବିତିଗଲା। ମୁଁ ବି ଅନ୍ୟମାନଙ୍କ ପରି କହିଲି, ବାସ୍ତବରେ ସେ ଫୁଲ ମନ୍ଦିର ନୁହେଁ, ବରଂ ମଶାଣିକୁ ଯିବାର ଥିଲା। ମୁଁ ଆପଣ ହିଁ ବଡ଼ ଭୁଲ କରିଦେଇଥିଲି। ବାସ୍ତବରେ ତାହା ବୋଧେ ମଶାଣି ଫୁଲ ଥିଲା। ଫୁଲ ତୋଳିଲା ବେଳେ ଆପଣ ବି ଟିକେ ସତର୍କ ରହିବେ, ଦେଖିବେ ସେ ଘରେ ରହିବା ଯୋଗ୍ୟ ନା ମଶାଣିରେ। ପ୍ଲିଜ୍, ଧନ୍ୟବାଦ, ରହୁଛି। ନମସ୍କାର, ନମସ୍କାର, ନମସ୍କାର।